ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଞ୍ଚୁରିଆନ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବନ୍ଧାକୋବି ନେଇ ନେଇଛି। ସେଇଥିରୁ ଅଧା ନେଇନେବା। ବନ୍ଧାକୋବିକୁ ଏଇଠି ଆମେ ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛି, ସେଇଭଳି ଭାବରେ ଛୋଟ ଛୋଟ କରି ତାକୁ ଆମେ କାଟି ନେବା। ଏଇଠି ମୁଁ ଯେଉଁ ଗୋଟିଏ ଫାଳ ବନ୍ଧାକୋବି ନେଇଛି, ଏ ଗୋଟିଏ ଫାଳ ବନ୍ଧାକୋବିରେ ଚାରି ଜଣଙ୍କୁ ଆରାମସେ ହେଇଯିବ। ସେଇ ହିସାବରେ ଆପଣ କେତେ ଜଣ ଖାଇବେ, ସେତିକି ବନ୍ଧାକୋବି ନେଇ ନେବେ ଏଇଠି। ଆଉ ବନ୍ଧାକୋବିକୁ ଏଇଠି ଆପଣ ଯେତେ ଛୋଟ ଛୋଟ କରିକି କାଟି ପାରିବେ। ଏବେ ମୁଁ ଏଇଠି ସବୁତକ ବନ୍ଧାକୋବିକୁ କାଟି ନେଇଛି। ତାକୁ ପ୍ରଥମେ ଆମେ ଦୁଇ ତିନି ଥର ଭଲ ଭାବରେ ଧୋଇ ନେବା। ମୁଁ ଧୋଇ ନେଲା ପରେ ତାକୁ ଗୋଟେ ବେଲାରେ ନେଇ ନେଇଛି। ତାପରେ ସେଇଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ମଞ୍ଚୁରିଆନ୍ ବନେଇବା ପାଇଁ ଏଇଠି ଆମର ଟିକେ ଅଧିକା କର୍ଣ୍ଣଫ୍ଲୋର୍ ଦରକାର ହୋଇଥାଏ। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇ ନେଇଛି, ଲଙ୍କା ଗୁଣ୍ଡ ଦେଇ ଦେଇଛି, ଆଉ ଜିରା ଗୁଣ୍ଡ ନେଇ ନେଇଛି, ଧନିଆ ଗୁଣ୍ଡ ନେଇ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଥିରେ ଆମେ ଜମା ବି ପାଣି ଦେବା ନାହିଁ। ଏଇଥିରେ ଆହୁରି କର୍ଣ୍ଣଫ୍ଲୋର୍ ଲାଗିବ, ଆହୁରି କର୍ଣ୍ଣଫ୍ଲୋର୍ ଦେଇ ନେବା। ତାପରେ ତାକୁ ଆଉ ଥରେ ପୁଣି ଭଲ ଭାବରେ ଗୋଳେଇ ନେବା, ଯେତେ ପର୍ଯ୍ୟନ୍ତ ଆମର ତାକୁ ଗୋଲ ଗୋଲ ସେପ୍ ଦେଲା ବେଳେ ଗୋଲ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଆମେ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବା। ଏଇଠି ଆମର ଦେଖନ୍ତୁ, ଏବେ ହେଇଯାଇଛି ପୁରା ପରଫେକ୍ଟ, ଗୋଲ ବି ହେଇଯାଉଛି। ଗୋଟିଏ କଡ଼େଇ ବସେଇବା। କଡ଼େଇରେ ରିଫାଇଣ୍ଡ ଅଏଲ୍ ଦେଇ ନେବା। ଆଉ ତେଲ ଗରମ ହେଲା ପରେ ସେଇଥିରେ ଆମେ ମଞ୍ଚୁରିଆନର ବଲ୍ ଗୁଡ଼ିକ ଗୋଟେ ଗୋଟେ କରିକି ଏଇଭଳି ଭାବରେ ଛାଡ଼ିଦେବା, ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଦେଖାଉଛି। ମଞ୍ଚୁରିଆନ୍ ଛାଙ୍କିଲା ବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଙ୍କିବା, ଲୋ କରିବାନି କି ହାଇ କରିବାନି। ଲୋ କଲେ ବେଶିକା ତେଲ ଚିପକିଯିବ, ଆଉ ହାଇ କଲେ ପୋଡ଼ିଯିବ, ଜଲ୍ଦି କ୍ରିସ୍ପି ହେବନି। ମିଡ଼ିୟମ୍ ଫ୍ଲେମ୍ରେ କଲେ ତା ବହୁତ କ୍ରିସ୍ପି ବି ହୋଇଥାଏ। ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ବ୍ରାଉନ୍ ହେଲା ପରେ ତାକୁ ଆମେ ତେଲରୁ ବାହାର କରି ନେବା। ସେଇଭଳି ଭାବରେ ସବୁତକ ମଞ୍ଚୁରିଆନ୍ ବଲ୍କୁ ଆମେ ଛାଣି ନେବା। ତାପରେ ଆମକୁ ମଞ୍ଚୁରିଆନ୍ ବନେଇବା ପାଇଁ କ୍ୟାପ୍ସିକମ୍ ଆଉ ପିଆଜ ଦରକାର। କ୍ୟାପ୍ସିକମ୍ ଆଉ ପିଆଜକୁ ସ୍କୋୟାର ସ୍କୋୟାର ସେପ୍ ଦେଇକି ଆଉ ଟିକେ ବଡ଼ ବଡ଼ ରଖିକି କାଟି ନେବା, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛି। ଆଉ ପିଆଜକୁ ଏମିତି ତାର ଭିତରୁ ସବୁ ଖୋସା ଖୋସା ବାହାର କରି ନେବା। ମଞ୍ଚୁରିଆନ୍ ବଲ୍କୁ ଚିଲି ଭଳିଆ କରିବା ପୂର୍ବରୁ ମଧ୍ୟ ଆମେ ତାକୁ ସେଇଭଳିଆ ପକୋଡ଼ା ଭଳିଆ ଖାଇପାରିବା ମଧ୍ୟ। ମୁଁ ଏଇଠି ଏବେ ଗୋଟେ ବାଉଲ୍ ନେଇଛି, ସେଥିରେ ପାଣି ଦେଇଦେଇଛି, ଆଉ ସେଥିରେ ମଞ୍ଚୁରିଆନ୍ ମସଲାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଏଇଠି ମଞ୍ଚୁରିଆନ୍ ମସଲା ବଦଳରେ କର୍ଣ୍ଣଫ୍ଲୋର୍, ଲଙ୍କା ଗୁଣ୍ଡ ଆଉ ରସୁଣ ଟିକେ ଟିକେ କାଟିକି ପକାଇକି ତାକୁ ମଧ୍ୟ ଗୋଳେଇକି ଏଇଭଳି ଭାବରେ ବନେଇ ପାରିବେ। ଯେଉଁ କଡ଼େଇଟିରେ ଆମେ ଛାଙ୍କୁଥିଲେ, ସେଇଥିରେ ସବୁ ତେଲ ବାହାର କରି ନେବା ଆଉ ଅଳ୍ପ ଟିକେ ତେଲକୁ ଆମେ ରଖିନେବା। ସେଇଥିରେ ଆମେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଯେଉଁ ମଞ୍ଚୁରିଆନ୍ ମସଲାର ପାଣି ବନେଇକି ରଖିଥିଲେ, ତାକୁ ଆମେ ସେଇଥିରେ ପକାଇ ନେଇକି ଆଉ ଭଲ ଭାବରେ ମିଶାଇ ନେବା। ମୁଁ ଏଇଥିରେ ଟିକେ ଟମାଟୋ ପେଷ୍ଟ ମଧ୍ୟ ନେଇ ନେଇଛି। ଆପଣ ଏଇଠି ଟମାଟୋ ସସ୍ ୟୁଜ୍ କରିପାରିବେ, କିଛି ବି ୟୁଜ୍ ନ କଲେ ଚଳିବ। ଆଉ ଯେଉଁମାନେ ଟମାଟୋ ସସ୍ ୟୁଜ୍ କରୁଥିବେ, ସେମାନେ ଯଦି ଟମାଟୋ ପେଷ୍ଟ ୟୁଜ୍ କରୁଛନ୍ତି, ସେଇଥିରେ ଅଳ୍ପ ଟିକେ ଚିନି ପକାଇ ନେବେ। ଯେଉଁ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଛାଙ୍କିକି ରଖିଥିଲେ, ତାକୁ ମଧ୍ୟ ଆମେ ସେ ମସଲାରେ ପକାଇକି ମିଶାଇ ନେବା ଭଲ ଭାବରେ। ଆଉ 2-3 ମିନିଟ୍ ପାଇଁ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଏଇଠି ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।